ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓସିୟୁରେ ଆଡ଼ମିସନ୍ ନେଇଥିବା ଡିଷ୍ଟାନ୍ସ ଲର୍ଣ୍ଣର୍ସ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ କୌଣସି ଇନଫର୍ମେସନ୍ ଜାଣିପାରିବେ ନାହିଁ। ତ କ'ଣ ଅଛି ନା, ଆସାଇନମେଣ୍ଟକୁ ନେଇକି ଥାର୍ଡ଼ ସେମିଷ୍ଟାର କି ଫାର୍ଷ୍ଟ ସେମିଷ୍ଟାର ହଉ କି ସେକେଣ୍ଡ ସେମିଷ୍ଟାର ହଉ, ସବୁର ଆସାଇନମେଣ୍ଟକୁ ନେଇକି ୟୁଜି ଆଣ୍ଡ ପିଜି ଉଭୟ କୋର୍ସରେ ଆଡ଼ମିସନ୍ କରିଥିବା ଡିଷ୍ଟାନ୍ସ ପିଲାମାନଙ୍କ ପାଇଁ କ'ଣ ଅଛି ନୋଟିସ୍ଟି ନା, 21/7/2026ର ଦେଖନ୍ତୁ ନୋଟିସ୍ଟା, ଆପଣମାନେ ଦେଖିପାରିବେ, ଡେଟ୍ ବି ପଡ଼ିଛି। This is inform all the concern assignment one question paper for the first and second semester, all under graduate program, admission batch July February 26, July 25, ଫେବୃଆରୀ 26 ବ୍ୟାଚ୍ରେ ଆଡ଼ମିସନ୍ ନେଇଥିବା ଅଲ୍ ୟୁଜି ପ୍ରୋଗ୍ରାମ୍ ମାନେ +3 ଆଉ first, second, third semester all PG program, October 24, ଫେବୃଆରୀ 25, ଜୁଲାଇ 25, ଫେବୃଆରୀ 26, ଏସବୁର ଆଡ଼ମିସନ୍ ନେଇଥିବା ପିଜି ପିଲାମାନଙ୍କ ପାଇଁ ଓସିୟୁର ଏଲ୍ଏମ୍ଏସ୍ ପୋର୍ଟାଲରେ, ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଏଲ୍ଏମ୍ଏସ୍ ପୋର୍ଟାଲରେ ଆସାଇନମେଣ୍ଟ ୱାନ୍କୁ ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଏଲ୍ଏମ୍ଏସ୍କୁ ଯାଇକି ସେଠୁ ଡାଉନଲୋଡ଼ କରି ଆସାଇନମେଣ୍ଟ ଲେଖି ସବମିଟ୍ କରିବେ। ଦେଖନ୍ତୁ, ପ୍ରୋଗ୍ରାମ୍ ଟାଇପ୍ ଅଛି UG, PG, first semester, second semester ୟୁଜିର, ପିଜିର first, second, third semester. ଯଦି ଆପଣମାନେ ଆସାଇନମେଣ୍ଟ ୱାନ୍କୁ ଲେଖି 21/7ରୁ 26ରୁ 4/8/26 ମଧ୍ୟରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫାଇନ୍ ପଡ଼ିବ ନାହିଁ। ଯଦି ଆପଣ 5/8/26, 10/8/26 ମଧ୍ୟରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ କୋର୍ସ ପିଛା 100 ଟଙ୍କା ଲେଖା ଫାଇନ୍ ପଡ଼ିବ। ଯଦି ଆପଣମାନେ ଆସାଇନମେଣ୍ଟ ୱାନ୍କୁ 11/8/26 ଓ 13/8/26 ଭିତରେ ସବମିଟ୍ କରୁଛନ୍ତି, ତାହେଲେ ପର୍ କୋର୍ସ ଆପଣଙ୍କୁ 500 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ। ଏହା ଥିଲା ଛୋଟିଆ ଇନଫର୍ମେସନ୍ ଆସାଇନମେଣ୍ଟ ବାବଦରେ। ଯଦି ଆସାଇନମେଣ୍ଟ ବାବଦରେ ଆଉ କାହାକୁ କିଛି ଡାଉଟ୍ ରହିଲା, ତ ଆପଣମାନେ ଚାହିଁଲେ ମୋତେ କମେଣ୍ଟ ମାଧ୍ୟମରେ ମେସେଜ୍ କରିପାରିବେ। ତ ଆପଣମାନଙ୍କୁ ଜଣାଇ ରଖିବି, ଏହାର ଲାଷ୍ଟ ଡେଟ୍ ରହୁଛି 4/8/26। ଏହା ପୂର୍ବରୁ ଆପଣମାନେ ଅପଲୋଡ଼ କରିଦିଅନ୍ତୁ, ଫାଇନ୍ରୁ ବଞ୍ଚିବେ। ଯଦି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କୁ ପର୍ କୋର୍ସ 100 କିମ୍ବା 500 ଲେଖା ଦେବାକୁ ପଡ଼ିବ। ଏହା ହେଉଛି ସମସ୍ତ ୟୁଜି ଆଣ୍ଡ ପିଜି ପ୍ରୋଗ୍ରାମ୍ ମାନଙ୍କରେ ଆଡ଼ମିସନ୍ ନେଇଥିବା ସମସ୍ତ ଡିଷ୍ଟାନ୍ସ ଓସିୟୁରେ ଆଡ଼ମିସନ୍ ନେଇଥିବା +3 ହେଉ କି ପିଜି ହେଉ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।